ରାଜ୍ୟ ସରକାର ଚଳିତ ଫେବୃଆରୀ ମାସ ପାଇଁ କୋଭିଡ୍ ନିୟମ ଅନୁଯାୟୀ ମହାଶିବରାତ୍ରି ପାଳନ ପାଇଁ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଥିଲେ, କିନ୍ତୁ ପାଲହଡ଼ାର ବିଭିନ୍ନ ଶିବାଳୟରେ ପାଳିତ ହେଉଥିବା ଏହି ଉତ୍ସବ ପାଇଁ କେଉଁଠି ବି ସରକାରଙ୍କ ନିୟମକୁ ମାନୁନଥିବାର ପରିଲକ୍ଷିତ ହୋଇଥିଲା। ଏଠାରେ ବିଭିନ୍ନ ଶିବାଳୟରେ ଚଳିତ ବର୍ଷ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାତ୍ର ମନ୍ଦିରଗୁଡ଼ିକରେ କୌଣସି ଭକ୍ତଙ୍କ ମୁହଁରେ ନା ଥିଲା ମାସ୍କ, ନା ଥିଲା ସାନିଟାଇଜର ବ୍ୟବସ୍ଥା। ଏପରିକି ସ୍ଥାନୀୟ ଦେବତର ବିଭାଗ ତରଫରୁ ଏଠାକାର କୌଣସି ମନ୍ଦିରରେ କୋଭିଡ୍ ନିୟମକୁ ଫୁକ୍ କରିଦେଇଥିବା ବେଳେ ମନ୍ଦିର ପରିସରଗୁଡ଼ିକୁ ସଫେଇ ମଧ୍ୟ କରାଯାଇନଥିବାରୁ ଜାଗର ଜାଳିବାକୁ ଆସିଥିବା ଭକ୍ତମାନେ ଅନ୍ୟ କିଛି ଉପାୟ ନ ପାଇ ଜାକିଜୁକି ହୋଇ ଦୀପ ଜାଳି ସବୁଆଡ଼େ ବସିଯାଇଥିବାରୁ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଦର୍ଶନ ଏକ ପ୍ରକାର ଜାମ୍ ହୋଇଯାଇଥିଲା। ପୋଲିସ କେବଳ ବାହାରେ ନିରବ ଦ୍ରଷ୍ଟା ହୋଇ ଦେଖୁଥିବା ବେଳେ ଦେବତର ପରିଚାଳକ ଜଳଧର ମହାନ୍ତି ଧାଡ଼ି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ନିଜେ ଛିଡ଼ା ହୋଇଥିବାର ଦେଖାଯାଇଥିଲା। ଏଠାକାର ସ୍ୱାମେଶ୍ୱର ରାୟ ମନ୍ଦିର, ଖୁଲୁଡ଼ିର ଗିରିଶ୍ୱର ମନ୍ଦିର, ତିରିବି ପଶ୍ଚିମେଶ୍ୱର ମନ୍ଦିର, ମୁକ୍ତାପୁର, ମୋହନପୁର, ଝିମିରିପାଲି, ଖମାର, ମୁଚୁରି ଗାଡ଼ିଆ, ବାରମାଇଲ ଶିବ ମନ୍ଦିରଗୁଡ଼ିକରେ ଏହି ଜାଗର ଯାତ୍ରାକୁ ଖୁବ୍ ଜାକଜମକରେ ପାଳନ କରାଯାଇଥିବା ବେଳେ ରାତି 10ଟା ସମୟରେ ମହାଦୀପ ଉଠିଥିଲା। ଏହି ଉପଲକ୍ଷେ ବିଭିନ୍ନ ଶିବାଳୟରେ ରାତି 9ଟା ସମୟରେ ମେଲୋଡ଼ି, ଅପେରା, ପାଲା, ଦାସକାଠିଆ, ଦଣ୍ଡନାଚ ପ୍ରଭୃତି ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ୱରୂପ ଭକ୍ତଙ୍କ ପାଇଁ ପରିବେଷଣ କରାଯାଇଥିଲା। ପାଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ।